ଆମେ 2 କିଲୋମିଟର ଦୂରରୁ ଯାଉଛେ ନିନିକରି ଯାଉଛନ୍ ପାଣି ସରକାରକେ ଅନେକ ଥର ଆମେ କହିଲା ପରେ ବି ସରକାର ଆମର କଥା ନାଇଁ ଶୁଣବାର୍। ଆମେ ଯାଇକରି ତାଙ୍କେ କହିଲେ ବି କରିଦେମୁ କହୁଛନ୍, ହେଲେ ବେଲେ ଆଜି ପର୍ଯ୍ୟନ୍ତ ନି କରବା। ଆମର ମାଆ ମାନେ ଏ ଜାଗାରୁ ଯାଉଛନ୍ ଅଧା ବାଟେ, ସେ ମାଆ ମାନେ ପଡ଼ି ଯାଉଛନ୍, ଗାଁକେ ଚକର ଆସୁଛେ। ଏ ଭିଜୁଆଲକୁ ଦେଖନ୍ତୁ, ବାଲିରେ ଗାତ କରି ପିଇବା ପାଣି ସଂଗ୍ରହ କରୁଛନ୍ତି ନୂଆପଡ଼ା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଥିବା ବଙ୍ଗମୁଣ୍ଡା ବ୍ଲକର ପାହାଡ଼ତଳି ଗାଁ ଖର୍ଲାର ଲୋକ। ମହିଳା ଓ ପୁରୁଷ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗରାମାଠିଆ ଧରି 2 କିଲୋମିଟର ଦୂରରେ ଥିବା ନଦୀରେ ଲମ୍ବା ଲାଇନ୍ ଲଗାନ୍ତି, ଅପେକ୍ଷା କରନ୍ତି ବାଲିଚୁଆ କରି ପିଇବା ପାଣି ସଂଗ୍ରହ ପାଇଁ। ଗାଁର ଲୋକମାନେ ବର୍ଷକ 12 ମାସ ଧରି ପାଣି ପାଇଁ ହାହାକାର ହେଉଛନ୍ତି। ଖରାଦିନେ ସମସ୍ୟା ନ କହିବା ଭଲ, ସବୁଦିନ ଆମେ ପାନିର କିଲି ବିଲି ହଉଛୁ, ଆସି 40-50 ବରଷ ହେଲା ନା। ଆମର ବୋଝି ତ ହେନେ ଯୋ ଆମର ଧଙ୍ଗରା, ଆମର ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ଗଲେ, ଆମେ ବି ବୁଢ଼ା ବୁଢ଼ୀ ହେଇଗନୁ। ଆମେ ଥୋର ଥୋର ଲୁର ଲୁର କରି ପାନ ଗୋଟେ ନଉଛୁ, ନେନ ପାନ ଆସିଲେ ଆମକେ ଘିଚି ବି ନେଇ ଯାଉଛେ କେରେ ଟାଇମ ପରଲେ। ଆମକେ ସରକାର ଇଟା କାଁଟା କରିଛେ, ପାନ ଥିକେ ବି ଆମକେ ତ ସହଯୋଗ କରବାର କଥା। ଆମେ ଏଇଟା ଘରଲା ଗାଁ ଯେ ନାକେ ଘରଲା ନାକେ, ଡଙ୍ଗର ତଲେ ବସା ହେଇଛୁ ଯେ ନାକେ ବସା ହେଇଛୁ ନାକେ, ଆମ ଗାଁ ହେଇଜାନି ନାକେ। ପାଣିର ଅସୁବିଧା ବେଶୀ ହେଇଯାଉଛେ, ଆମେ ନଦୀର ପାନ ନଉଛୁ, ପାନ ଅସାର ମାସେ ବି ପାନ ଦୁହରଉଛୁ, ଖରା ମାସେ ବି ପାନ ଦୁହରଉଛୁ, ଜର ମୁଡ଼ ଆଣିଲେ ବି ପାନ ଦୁହରଉଛୁ। ଆମେ ବୁଢ଼ା ବୁଢ଼ୀ ଲୋକମାନେ ବି ପାନ ପୁହୁଛୁ, ଆରୁ ଜରେ ମୁଡ଼େ ବି ପାନ ନଉଛୁ ନଦୀଟା। ଆମର ଗାଁଟି ପାନର ଅସୁବିଧା ଖୁବ୍ ହେଇଯାଉଛି, ନଦୀରୁ ପାଣି ନେଇକି ପିଇବାରୁ ଆମକୁ ଭାରି ରୋଗ ବ୍ୟାଧି ହେଉଛି, ଭାରି ସମସ୍ୟା ହେଉଛି। ଟିକେ ଧ୍ୟାନ ଦେଲେ ଆମର ବେଶୀ ଅସୁବିଧା ହେତା ବି, ପାଣିର ବେଶୀ ସମସ୍ୟା ହେଉଛି, ସେଥିପାଇଁ ପାଣି ଦରକାର। ବଙ୍ଗମୁଣ୍ଡା ବ୍ଲକର ସୀମାନ୍ତରେ ଥିବା ପାହାଡ଼ତଳି ଗାଁ ଖର୍ଲା ଗତ କିଛି ବର୍ଷ ତଳେ ଏକ ଇଣ୍ଟେକ୍ଟ ୱେଲ୍ ନିର୍ମାଣ ହୋଇ ଅଧପନ୍ତରିଆ ଭାବରେ ପଡ଼ି ରହିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ବର୍ଷ ବର୍ଷ ଧରି ପଡ଼ି ରହିଲା। ଗାଁରେ ଦେଖା ହେଉଥିବା ପାଣି ସମସ୍ୟାକୁ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଧ୍ୟାନ ଦେଉନଥିବା ଅଭିଯୋଗ। ସେପଟେ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ଟେଣ୍ଡର ହୋଇସାରିଲା ପରେ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଆର୍ ଇ ଏରିଆରେ ଆମର ପାହାଡ଼ି ଇଲାକା ହେ, ତ କିଡ଼ନୀର ପ୍ରାୟ ସମସ୍ୟା ବହୁତ ଲୋକେ ହେଉଛେ, ଗରିବ ଲୋକ ଆମେ ନିନା ଯତ୍ନେଇ ହେଇକରି ଇ ଜାଗାରେ ଏତେ ଅସୁବିଧାରେ ରହୁଛୁ ଯେ ଯେନ୍ଟା ସରକାରକେ ଆମକେ କହିଲେ ବୋଲେ ବି ଆମର କଥା ବୁଝବାର ନାହିଁ। ଆଜି କର୍ମୁ କାଲକେ କର୍ମୁ ବୋଇଲେ 4 ବର୍ଷରୁ ଇନେ ଟାଙ୍କି ଗୋଟେ କରିଦେଲେ, ହେଲେ ଆମେ ଯାଉଛୁ ଆଜ୍ଞା କରିଦେମୁ ବୋଲେ 2 ବର୍ଷ ହେଲା ପରେ 3 ବର୍ଷ ହେଲା ସେମାନେ କରି ନେଇଦେବାର। ଆମେ ଆଜ୍ଞା ତାଙ୍କେ ବାରମ୍ବାର କହିଲା ପରେ ବି ସେ ଆମର କଥାକେ ନେଇ ଶୁଣବାର, ହେଲେ ଆଜି ଯଦି ଆମର କଥା ସରକାର ନେଇ ଶୁଣବେ ହେଲେ ଆମେ ଗାଁବାସୀ ହେଇକରି ରୋଡ଼ ରାସ୍ତାରେ ଓହ୍ଲାମା, ଏବଂ ଗଭର୍ଣ୍ଣମେଣ୍ଟର ଆଜି ଯଦି ଆମ ଗାଁର ଯେକୌଣସି ମା ମାତାକେ ଆମେ ଯଦି ଭକେ ସସେ ମରମୁ ହେଲେ ଏନୁ ଏନକେ ଗଭର୍ଣ୍ଣମେଣ୍ଟ ସେନର ଦାୟୀ ହେବେ। ତ ଗୋଟେ ସୋର୍ସ ହେଇଯାଇଛି, ତା ଏଗେନ୍ଷ୍ଟ ସେଇଟା ୱାଟର ସପ୍ଲାଇର ଟେଣ୍ଡର ବି ହେଇଯାଇଛି, ସେଇଟା ଫାଇନାଲ ହେବା ପରେ ଯଥା ଶୀଘ୍ର କାମ ଷ୍ଟାର୍ଟ ହେବ। ତା ପାଇଁ ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଭାବୁଛି, ଆଉ ତାଙ୍କ ପାଇଁ ସୋର୍ସ ବି ଅଲରେଡ଼ି ହେଇସାରିଛି, ଆଉ ଟେଣ୍ଡର ବି ହେଇସାରିଛି, ସେଇଟା ଫାଇନାଲ ହେବା ପରେ ହିଁ କାମଟା ଷ୍ଟାର୍ଟ ହେଇଯିବ। ଏବେ ଆଫ୍ଟର 3-4 ମନ୍ଥସ ଭିତରେ ସେଇଟା ଷ୍ଟାର୍ଟ ହେଇଯିବ ନା, ସେଇଟା ତ ମୁଁ କହିପାରିବିନି କି ସେମାନେ ଆମକୁ ବି ଏମିତି କିଛି ମେସେଜ୍ ଆସିନି କି ସେମାନେ ଭୋଟ ଦେବେନି କହି କହିଛନ୍ତି, ସେଇଟା ଆମେ ଦେଖିବୁ ସେ ଜିନିଷଟା। ଆମେ ତ ସର୍ଟ ଆଉଟ୍ କରିବୁ ସେ ଜିନିଷଟା, ୱାଟର ସପ୍ଲାଇ ବି ହେବ ତାଙ୍କର, ଆଉ ସେମାନେ 100% ୱାଟର ସପ୍ଲାଇରୁ ପାଣି ପାଇବେ। ସରକାର ଗାଁ ଗାଁରେ ଜଳ ଯୋଗାଣ କରିବା କଥା କହୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଡ଼ କଥା ହେଲା ସବୁ ଦେଖି ଆଖି ବୁଜି ଦେଉଛି ପ୍ରଶାସନ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।